ଜୟଗୁରୁ ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ଦେଖନ୍ତୁ ମୋର ପୂଜା ସରିଲାଣି। ଭୋରୁ ଉଠିକି ରାତି 4ଟାରେ ଉଠି ଚାରିଟା ନେଇ 5ଟା ଉଠି ଗାଧୋଇ ପାଧି ଘର ପୁରା ପୋଛାପୋଛି କରି ଗାଧୋଇ ପଡ଼ିଲି। ତାପରେ ଏଠି ମାଆଙ୍କ ପାଟି ଝୁଣ୍ଟି ଆଙ୍କିଲି। ଝୁଣ୍ଟି ମୋତେ ଭଲ ଆସେନି, ଫିର୍ ବି ଯେତିକି ଆସୁଛି ସେତିକି କରିଦେଇଛି। ତାର ମୋ ଭୋଗ ରାଗ ଲଗେଇ ଦେଇକି ପ୍ରାର୍ଥନା ଟାଇମ୍ରୁ ପ୍ରାର୍ଥନା କରିଥିଲେ ଶଙ୍ଖ ବଜେଇକି। ଯାହା ପଡ଼ିଶା ଲୋକମାନେ ଯାହା ତ ଭାବୁଥିବେ କି ଏତେ ଶୀଘ୍ର ଶୀଘ୍ର ପୂଜା କରୁଛି, ଯିଏ ଯାହା ଭାବନ୍ତୁ ମୋ ଠାକୁରଙ୍କ ପାଇଁ ଏତିକି କରିପାରୁଛି। ଏତେ ମୋତେ ମାନେ ଖୁସି ଲାଗୁଛି ଅନ୍ତର ସହିତ। ତା ଜଗନ୍ନାଥ ଟିକେ ତୁଳସୀ ଦେଇ ସଜେଇ ଦେଲେ। ଜଗନ୍ନାଥ ଦେଖନ୍ତୁ କେମିତି ଲାଗିଲା ଆମ ପ୍ରଭୁ, ତାଙ୍କ ମୋ ଘର ଠାକୁର ଘର କେମିତି ଲାଗିଲା ପ୍ଲିଜ୍ ଲାଇକ୍ କରିବେ, ଫଲୋ କରିକି କହିବେ। ତା ସହିତ ଦେଖନ୍ତୁ ତାପରେ ଗରମ ଗରମ ଆଳୁ ସିଝିବାକୁ ପଳେଇ ଆସିଲା। ମାଟି ହାଣ୍ଡି ଆଳୁଟା ସିଝେଇ ଦେଲି। ସିଝାର ଟିକେ ଭଲ ଭାବରେ ଚକଡ଼ି ନେବା। ଚକଡ଼ି ସାରିଲା ପରେ ଅଦା ଶୁଖିଲା ଲଙ୍କା ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଠି ଛୁଙ୍କ ପକେଇଲି। ତାର ଅଦା କଞ୍ଚା ଲଙ୍କା ଧନିଆ ଗୁଣ୍ଡ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ପକେଇଦେଲି। ପକେଇ ସାରିଲା ପରେ ସେଇ ପେଷ୍ଟଟାକୁ ପକେଇଦେଲି। ଯେହେତୁ ଆମେ ପିଆଜ ରସୁଣ ଖାଉନୁ ତ ମୋର ତରକାରୀ ପିଆଜ ରସୁଣ ପଡ଼ୁନି। ପେଷ୍ଟଟା ଯଦି ଫଲୋ କରିନାହାନ୍ତି ପ୍ଲିଜ୍ ଫଲୋ କରିନେବେ। ତାପରେ ଟିକେ ଲୁଣ ପକେଇଦେଲି, କସ୍ତୁରୀ ମେଥି ପକେଇଦେଲି। ପକେଇ ସାରିଲା ପରେ ଭଲ ଭାବରେ ଚଲେଇଦେବି। ପ୍ରଥମ ନା ମାନେ ଦହିବରା ଯେତେବେଳେ ଦେଖୁଥିଲି ନା ମାର୍କେଟରେ ମୋତେ ବହୁତ ଇଚ୍ଛା ହଉଥିଲା ଦହିବରା ଖାଇବାକୁ, ਪਰ ଖାଇ ହେଉନଥିଲା ଯେହେତୁ ପିଆଜ ରସୁଣ ପଡ଼ିଲା। ଅଲମୋଷ୍ଟ ଜାଗାରେ ମାନେ ପିଆଜ ରସୁଣ ପଡ଼େ, କାଁ ଭାଁ କେଉଁଠି ଗୋଟେ ଯୋଉଠି ବିନା ପିଆଜ ରସୁଣ ଯେଉଁଟା ବି ଆମକୁ ବି ଦେଖାଯାଏନି। ତ ତାପରେ ନା ମନେ ଥରେ ଆଇଡ଼ିଆ ଆସିଲା ମୋତେ, କାହିଁକିନା ବରା କରି ଆସୁନଥିଲା। ତ ମୋତେ ଗୋଟେ ଆଇଡ଼ିଆ, ମୁଁ ଯଦି ବରା କିଣିକି ଘରେ ଛୁଙ୍କ ଦେଇକି ଆଳୁଦମ୍ କଲେ ତ ହେବ। ତାପରେ ମୁଁ କହିଲି ଆରେ ବା ଏ ଆଇଡ଼ିଆଟା କାହିଁ ମୋ ମୁଣ୍ଡକୁ ନଥିଲା। ଏତେ ମୁଁ ଓଲି ମାନେ ଏତିକି ସାଧାରଣ କଥାରେ ମୋ ମୁଣ୍ଡରେ ନଥାଏ। ବେଳେବେଳେ ହୁଏ ନା ବହୁତ କଥା ଆମକୁ ଜଣାଥାଏ କିନ୍ତୁ ଆମ ମୁଣ୍ଡକୁ ସେ କଥା ଆସେନି। ଯେତେ ପୁଅ ସ୍କୁଲ ଯାଏ ନା ତାର ସାଙ୍ଗମାନେ ଯେତେ ଦହିବରା ଖାଆନ୍ତି ମୋତେ ବହୁତ ଥର କହୁଛି କି ମାମା ସେମାନେ ଦହିବରା ଖାଆନ୍ତି ମୁଁ ଖାଇପାରୁନି। ବୋଇଲା ମୋତେ ତ ବରା କରି ଆସୁନି, ମୁଁ କ'ଣ କରିବି? ବରା କରି ଆସିଲେ ସିନା ଦହିବରା କରିବି। ତାପରେ ତୁମ ଦାଇଟା ଆରେ ବରା ତ କିଣି ଆଣିକି ବି ଘରେ କରିପାରିବୁ ନା। ସେବେଠୁ ମୁଁ ଘରେ କରୁଛି। ଆଉ ସତରେ ବାହାରଠାରୁ ମୋତେ ଲାଗୁଛି ବଢ଼ିଆ ହିଁ କରୁଛି, କାରଣ ନିଜ ତାରିଫ ନିଜ ମୁହଁର କରିବାଟା ଭଲ ନୁହଁ। ଫିର୍ ବି ମୋତେ ସତ କଥା ଖାଇକି ଏତେ ଟେଷ୍ଟ ଲାଗିଲା, ଏତେ ବଢ଼ିଆ ଲାଗିଲା। ସବୁ କିଛି ମୁଁ ଘରେ ହିଁ କଲି। ବାସ୍ ଏଥିରେ ଯେଉଁ ସେଇ ଭଜାକୁ ଯେଉଁ ବାହାରେ କିଣା ହେଇଛି ତାପରେ ସବୁ ପକାଇ ଦେଇକି ଚଟପଟା କରିଦେଲି। ଦେଖନ୍ତୁ ମୋର